ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ସମସ୍ତ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ଦୀପାବଳି ଆପଣମାନଙ୍କ ଜୀବନରେ ଅନେକ ଅନେକ ଖୁସି ଆଣିକରି ଆସୁ ଓ ଆପଣଙ୍କ ଜୀବନକୁ ଆଲୋକମୟ କରୁ। ଏହା ହିଁ ଜଗତରନାଥ ଜଗନ୍ନାଥ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ଆଜିର ବିଷୟଟି ରହିଛି ଦୀପାବଳି ଦିନ ପରଠାରୁ ହିଁ ବନିବାକୁ ଯାଉଛି ଏପରି ଏକ ମହାସଂଯୋଗ ଯାହାଦ୍ୱାରା ଚାରିଗୋଟି ରାଶିଙ୍କ ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କ କୃପା ଆଉ ଧନରାଜ କୁବେରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ଯେଉଁ କାରଣରୁ ଏମାନଙ୍କର ଜୀବନରୁ ଦୁଃଖ ସମାପ୍ତ ହେବାକୁ ଯାଉଛି। ଧନଜନିତ ଅଭାବ ରହିବ ନାହିଁ, ବହୁତ କିଛି ମିଳିଯିବ ଯାହାକି ଏମାନେ ଆଗରୁ ଚିନ୍ତା ବି କରିନଥିବେ। ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବ ଯାହାକି ଏମାନେ ଆଗରୁ ଚିନ୍ତା ବି କରିନଥିବେ। ଏହି ଚାରିଗୋଟି ରାଶିକୁ ମିଳିବ ବହୁତ ଖୁସିର ଖବର। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ଚାରିଗୋଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଜୀବନରେ ଦୀପାବଳିର ଦିନ ପରଠାରୁ ହିଁ ଭାଗ୍ୟ ବଦଳିବାର ଅଛି। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତୁ ଜାଣିବା ଏହି ମହାସଂଯୋଗ କାରଣରୁ କିଛି ଜାତକମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡୁଛି। ସବୁଠାରୁ ବଡ଼ ମହାସଂଯୋଗ ଘଟିବାକୁ ଯାଉଛି। ଏହି ରାଶିମାନଙ୍କ ଜାତକ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଆପଣମାନେ ଜାଣିଛନ୍ତି କି ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଭାବରେ ପାଳନ କରାଯାଏ, ଯାହାକୁ କି ଆମେ ଅତି ଆନନ୍ଦର ଉତ୍ସାହର ସହିତ ପାଳନ କରିଥାଉ। ଚାରିଗୋଟି ରାଶିର ବ୍ୟକ୍ତିଙ୍କ ଜୀବନ ଦୀପାବଳିର ଦିନ ଠାରୁ ହିଁ ପୂର୍ଣ୍ଣ ଭାବରେ ବଦଳିଯିବ, ଭାଗ୍ୟ ଖୋଲିଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟ ଦୀପାବଳି ଠାରୁ ଆଲୋକମୟ ହେବାକୁ ଯାଉଛି। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଆପଣ ନିଜର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଦୀର୍ଘ ଦିନରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବ। ଘରକୁ ବିଭିନ୍ନ ପ୍ରକାର ଖୁସି ଖବର ମିଳିବାକୁ ଲାଗିବ। କୌଣସି ଗୋଟିଏ ନୂଆ ଭାଗିଦାରୀ ବ୍ୟବସାୟରେ ନିବେଶ କରିବେ, ନୂଆ ନୂଆ ମିତ୍ର କରିବାକୁ ଆଗ୍ରହୀ ହେବେ, ଆର୍ଥିକ ଉନ୍ନତି ପାଇଁ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ, କାର୍ଯ୍ୟପ୍ରଣାଳୀରେ ସୁଧାର ଆସିଯିବ। ଯେଉଁ ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା ବିଚାର କରୁଛନ୍ତି ତ ଏବେଠାରୁ ଆପଣଙ୍କର ସମୟ ଶୁଭ ଅଟେ। ଆପଣ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ପାଇବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବଢ଼ିବ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଘରକୁ କୌଣସି ନୂଆ ଅତିଥି ଆସିବେ, ଯେଉଁଥିପାଇଁ ଆପଣଙ୍କ ଘରେ ଆନନ୍ଦର ଲହରୀ ଲାଗି ରହିବ, ଅର୍ଥାତ୍ ସନ୍ତାନଙ୍କର ଆଗମନ ହୋଇପାରେ। ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ମା ଲକ୍ଷ୍ମୀଙ୍କ କୃପା କାରଣରୁ ଦୂରେଇ ଯିବ। ସନ୍ତାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ସନ୍ତାନମାନେ ପିତାମାତାଙ୍କର ଯତ୍ନ ନେବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ, ନିଜର କ୍ୟାରିୟରକୁ ନେଇ କିଛି ନୂଆ ଯୋଜନା ପ୍ରସ୍ତୁତି କରିବେ। ଘରୋଇ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାମାନଙ୍କରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ପରାସ୍ତ ହେବେ, ଆୟର ନୂଆ ନୂଆ ପନ୍ଥା ମିଳିଯିବ, ରୋଜଗାରରେ ବୃଦ୍ଧି ହେବ, ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କର ଜୀବନରେ କିଛି ଏପରି ବଡ଼ ପରିବର୍ତ୍ତନ ଘଟିବ ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ତ ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ତୁଳା ରାଶି, କୁମ୍ଭ ରାଶି, ସିଂହ ରାଶି ଏବଂ କନ୍ୟା ରାଶି।
ଏହି ଚାରିଗୋଟି ରାଶିର ଜାତକମାନଙ୍କର ଜୀବନରେ ଦୀପାବଳିର ଦିନଠାରୁ ହିଁ ପୂର୍ଣ୍ଣ ଭାବରେ ବଦଳିଯିବ। ଯେଉଁ କାର୍ଯ୍ୟ ବି ହାତକୁ ନେବେ ସେଥିରେ ସଫଳତା ପ୍ରାପ୍ତ କରିବେ। ତ ଏହା ଥିଲା ସେହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାହାଙ୍କ ଜୀବନ ଦୀପାବଳି ଦିନଠାରୁ ହିଁ ବଦଳିବାକୁ ଯାଉଛି। ତ ବନ୍ଧୁଗଣ, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।